ଆଇସିସି ଚାମ୍ପିୟନ ଟ୍ରଫି 2025 ସମ୍ପର୍କରେ ବଡ଼ ସୂଚନା ଆସିଛି। ମିଡିଆ ରିପୋର୍ଟ ଅନୁଯାୟୀ, ଆସନ୍ତା ବର୍ଷ ପାକିସ୍ତାନ ଆୟୋଜିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଆଇସିସି ବଜେଟ୍ ଅନୁମୋଦନ କରିଛି। ଏହି କାର୍ଯ୍ୟକ୍ରମ ପାଇଁ ପାକିସ୍ତାନକୁ ଆଇସିସି 65 ମିଲିୟନ ଡଲାରରେ ଏକ ବଡ଼ ଭଣ୍ଡାର ଖୋଲିଛି। ତେବେ ଆଇସିସି ଜାଣିଶୁଣି ପାକିସ୍ତାନକୁ ଅଧିକ ବଜେଟ୍ ଦେଇଛି ବୋଲି କୁହାଯାଇଛି, ଯାହାଦ୍ୱାରା ଟିମ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇପାରିବ। ଭାରତୀୟ ଦଳ ଚାମ୍ପିୟନ ଟ୍ରଫି ଖେଳିବାକୁ ପାକିସ୍ତାନ ଯିବ କି ନାହିଁ, ଏଥିରେ ସନ୍ଦେହ ରହିଛି। ବିସିସିଆଇ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ଦିଆଯାଇ ନାହିଁ। ହାଇବ୍ରିଡ୍ ମଡେଲ ଅଧୀନରେ ଭାରତ ଏହି ଟୁର୍ଣ୍ଣାମେଣ୍ଟ ଖେଳିବ ବୋଲି କୁହାଯାଉଛି, ଯେଉଁଥିରେ ଭାରତର ସମସ୍ତ ମ୍ୟାଚ୍ ପାକିସ୍ତାନ ବାହାରେ ଅନୁଷ୍ଠିତ। ଗତବର୍ଷ ଏସିଆ କପ୍ ସମୟରେ ମଧ୍ୟ ଭାରତ ପାକିସ୍ତାନ ଗସ୍ତ କରିନଥିଲା। ଭାରତ ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଅନୁଷ୍ଠିତ ହୋଇଥିଲା। ସେହିଭଳି ଯଦି ଚାମ୍ପିୟନ ଟ୍ରଫି ହାଇବ୍ରିଡ୍ ମଡେଲ ଅଧୀନରେ ଭାରତ ମ୍ୟାଚ୍ ଖେଳେ, ତେବେ ଟୁର୍ଣ୍ଣାମେଣ୍ଟ ଆୟୋଜନ ଖର୍ଚ୍ଚ ବଢ଼ିବ। ବାସ୍ତବରେ ଆଇସିସି ଚାମ୍ପିୟନ ଟ୍ରଫି ପାଇଁ 65 ମିଲିୟନ ଡଲାରର ବଜେଟ୍ ଅନୁମୋଦନ କରିଛି। ଏହି ବଜେଟ୍ ପାକିସ୍ତାନ ବାହାରେ କିଛି ମ୍ୟାଚ୍ ଆୟୋଜନ ସହିତ ଜଡ଼ିତ ଖର୍ଚ୍ଚ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ଭାରତୀୟ କ୍ରିକେଟ ଦଳର ଅବସ୍ଥାକୁ ଦୃଷ୍ଟିରେ ରଖି ଏହା କରାଯାଇଛି ବୋଲି ବିଶ୍ୱାସ କରାଯାଏ। ଯଦି ଭାରତୀୟ ଦଳ ପାକିସ୍ତାନ ଖେଳିବାକୁ ଯିବ ନାହିଁ, ତେବେ ହାଇବ୍ରିଡ୍ ମଡେଲ ଅଧୀନରେ ପାକିସ୍ତାନ ବାହାରେ ଏହାର ମ୍ୟାଚ୍ ଆୟୋଜିତ ହେବ। ୟୁଏଇ କିମ୍ବା ଶ୍ରୀଲଙ୍କାରେ ଏହି ମ୍ୟାଚ୍ ଅନୁଷ୍ଠିତ ହୋଇପାରେ। ସେଥିପାଇଁ ବଜେଟ୍ ରାଶି ମଧ୍ୟ ବୃଦ୍ଧି କରାଯାଇଛି। ପାକିସ୍ତାନ ଦ୍ୱାରା ପ୍ରସ୍ତୁତ ଏବଂ ଚାମ୍ପିୟନ ଟ୍ରଫି ପାଇଁ ଆଇସିସିକୁ ପଠାଯାଇଥିବା ଫର୍ମାଟ୍ ଅନୁଯାୟୀ ଏହି ପ୍ରତିଯୋଗିତା 2025 ଫେବୃଆରୀ 19ରୁ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଆୟୋଜକ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ। ଭାରତ ପ୍ରଥମ ମ୍ୟାଚ୍ 20 ଫେବୃଆରୀ ବାଂଲାଦେଶ ବିପକ୍ଷରେ ହେବ। ପ୍ରତିଯୋଗିତାର ଅନ୍ତିମ ମ୍ୟାଚ୍ ମ୍ୟାଚ୍ ମାର୍ଚ୍ଚ 9 ପାଇଁ ଧାର୍ଯ୍ୟ କରାଯାଇଛି। ମାର୍ଚ୍ଚ 10 ଫାଇନାଲ ପାଇଁ ସଂରକ୍ଷିତ ରହିଛି। ଲାହୋରରେ ଭାରତ ସମସ୍ତ ମ୍ୟାଚ୍ ଆୟୋଜନ କରିବାକୁ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସିଆଇ କୁ ପ୍ରସ୍ତାବ ଦେଇଛି। ଆଇସିସିଆଇ ବର୍ତ୍ତମାନ ଏହା ଉପରେ ନିଷ୍ପତ୍ତି ନେବ।